ଆଜି ଆମେ ବୁଲିବାକୁ ଆସିଛେ ବୁଦ୍ଧ ପାର୍କ। ଭୁବନେଶ୍ୱରର ନୀଳାଦ୍ରି ବିହାର ଠାରେ ଅବସ୍ଥିତ ବୁଦ୍ଧ ପାର୍କ, ଏହା ହେଉଛି ଭୁବନେଶ୍ୱର ସହରର ସବୁଠାରୁ ସୁନ୍ଦର ପାର୍କ ମାନଙ୍କ ମଧ୍ୟରେ ଅନ୍ୟତମ। ଏହି ପାର୍କରେ ଆପଣ ସବୁ ପ୍ରକାରର ସୁନ୍ଦର ସୁନ୍ଦର ଗଛଲତା ଦେଖିବାକୁ ପାଇବେ। ପ୍ରତ୍ୟେକ ଦିନ ସକାଳେ ଆପଣ ଏଠି ଶହ ଶହ ଲୋକ ମର୍ଣ୍ଣିଂ ୱାକ୍ କରିବା ଦେଖିବାକୁ ପାଇବେ। ବର୍ତ୍ତମାନ ଆପଣ ଦେଖୁଛନ୍ତି ପାର୍କ ମଧ୍ୟରେ ଥିବା ୱାଟର ପୁଲ ସେଲ୍ଫି ପଏଣ୍ଟ ସ୍ଥଳଟି। ଏଇଠି ସେଲ୍ଫି ନେବାକୁ ଜାଗାଟି ଖୁବ୍ ସୁନ୍ଦର ହୋଇଛି। ଦୁଇଟି ୱାଟର ପୁଲ ଅଛି, ମଝିରେ ସେଲ୍ଫି ପଏଣ୍ଟ ଆପଣ ଦେଖିପାରୁଥିବେ। ଭେନିସ୍ର ଯେମିତି ୱୁଡେନ୍ ବ୍ରିଜ ସେଇ ଟାଇପ୍ର ଗୋଟେ ବ୍ରିଜ ବନା ହୋଇଛି, ସେଲ୍ଫି ନେବା ପାଇଁ ପରଫେକ୍ଟ ଜାଗା, ଦେଖିବାକୁ ଖୁବ୍ ସୁନ୍ଦର ଏହି ଜାଗାଟି। ପୁଲର ସାଇଡ଼୍ରେ ବିଭିନ୍ନ ପ୍ରକାରର ସୁନ୍ଦର ସୁନ୍ଦର ଗଛ ଲଗାଯାଇଛି, ଯାହା ଏହି ଜାଗାଟିର ସୌନ୍ଦର୍ଯ୍ୟକୁ ଆହୁରି ଅଧିକ ବଳ ଦେଇଛି। ବର୍ତ୍ତମାନ ଆପଣ ସାମ୍ନାରେ ଦେଖୁଛନ୍ତି ଗୋଟିଏ ସୁନ୍ଦର ବଗ ବଗିଚାରେ ବୁଲୁଛି। ଆମେ ବଗଟିକୁ ଆମର କ୍ୟାମେରାରେ କ୍ୟାପଚର କରିବାକୁ ଚେଷ୍ଟା କଲୁ, ବଗଟି ଉଡ଼ିଗଲା। ବର୍ତ୍ତମାନ ଆପଣ ଦେଖୁଛନ୍ତି ସ୍କେଟିଂ ପଏଣ୍ଟ, ଏଠି ଛୋଟ ଛୋଟ ପିଲାମାନଙ୍କୁ ସ୍କେଟିଂ କରିବାର ବ୍ୟବସ୍ଥା କରାଯାଇଅଛି, ସ୍କେଟିଂର ଟ୍ରେନିଂ ଏଠି ଦିଆଯାଏ। ବଗିଚା ମଧ୍ୟରେ ଗୋଟେ ସ୍କେଟିଂର ପାର୍କ ବନାଯାଇଛି। ଏକ୍ସରସାଇଜ୍ ତଥା ବ୍ୟାୟାମ କରିବା ପାଇଁ ବିଭିନ୍ନ ସରଞ୍ଜାମ ମଧ୍ୟ ଏହି ପାର୍କରେ ଆପଣ ଦେଖିବାକୁ ପାଇବେ। ବିଭିନ୍ନ ପ୍ରକାରର ଇକ୍ୱିପମେଣ୍ଟସ୍, ଏକ୍ସରସାଇଜ୍ ଇକ୍ୱିପମେଣ୍ଟସ୍ ଏଠି ଇନଷ୍ଟଲ କରାଯାଇଅଛି। ଛୋଟ ଛୋଟ ପିଲାମାନେ ଖେଳିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାରର ବ୍ୟବସ୍ଥା ଏଠି କରାଯାଇଅଛି। ଏଠି ଆପଣ ସ୍ଲାଇଡର୍ ଦେଖିବାକୁ ପାଇବେ, ଝୁଲା ଦେଖିବାକୁ ପାଇବେ ଏବଂ ଅନ୍ୟାନ୍ୟ ପ୍ରକାରର ଖେଳିବାର ସରଞ୍ଜାମ ଏଠି କରାଯାଇଅଛି। ମିକି ମାଉସ୍, ଏହିସବୁ ବ୍ୟବସ୍ଥା ଛୋଟ ଛୋଟ ପିଲାମାନଙ୍କୁ ଏହି ପାର୍କଟିକୁ ନିଶ୍ଚିନ୍ତ ଭାବେ ଆକର୍ଷିତ କରିଥାଏ। ତେବେ ଇଏ ଥିଲା ଆମର ବୁଦ୍ଧ ପାର୍କ ବୁଲିବାର ଭିଡ଼ିଓ, ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିଥିବ। ନମସ୍କାର।